ଏମିତି ଠାକୁର ଠାକୁରଙ୍କୁ Pikachu, Pikachu. Pikachu. Mobile go Pikachu, Pikachu. हाँ ता पाखे ठिया हुआ हाँ
ତା ହାତକୁ ଧ ଖୁସି ତା ହାତକୁ ଧ ରୁଦ୍ର ହାତକୁ ଧର ତାଙ୍କର ମାଇକି ହୁଳ ବାବୁ ଗୋଟେ କଥା ରୁଦ୍ରକୁ ଖୁସି ହାତ ଧରେଇଲି ଅଞ୍ଜଳି ଆଗରୁ ଉଠ ଅଞ୍ଜଳି ଦିଦି ଏ ଦିଦି ନିଏ ତମ ଶଙ୍ଖ ମୋବାଇଲ ନିଏ ଭାଙ୍ଗିଗଲେ ମତେ ଦୋଷ ଦବନି ମୁଁ ଅସୁବିଧା ମଣିଷ ମୁଁ ଉଠି ପଡ଼ିବି ଏଟା କେଡ଼େ ଗାଲୁଆଡ଼େ ସେଟା ଛିଣ୍ଡିଯିବ ସେ ବାନ୍ଧିବେ ତୋ ପୁଅକୁ ଦେଖେ ତାକୁ ବାଡ଼େଇକି ଛିଣ୍ଡଉଛି ଅଞ୍ଜଳି ଆଗରୁ ଉଠ ଏ ଅଞ୍ଜଳି ଖୁସି କି ଠିଆ ହେଲାନି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି ଖୁସିର ରୁଦ୍ରରେ ଏକାଠି ଠିଆ ହେଇଛନ୍ତି ଆମର ଆମର ଭିଡ଼ିଓ ମୋ ସେ ଯେତିକି ଉଠେଇଛି